ବ୍ରହ୍ମବୈବର୍ତ୍ତ ପୁରାଣ ମତରେ କହୋଡ ଋଷିଙ୍କର ପୁଅ ଇଏ ହେଲେ ଦେବଳ, ଦେଖିବାକୁ ଅତୀବ ସୁନ୍ଦର, ମାନେ ଏତେ ସୁନ୍ଦର ଯେମିତି ବ୍ରହ୍ମା କ'ଣ ଗୋଟେ ଦେଇକି ତାଙ୍କୁ ତିଆରି କରିଥିଲା, ଏଣେ ସୁନ୍ଦର ଦେଖିବାକୁ ଦେବଳ। ଏ ଦେବଳ କ'ଣ କରନ୍ତି ନା, ତପସ୍ୟା କରନ୍ତି। ରମ୍ଭା ଅପସରା ଆସିଥିଲା ମର୍ତ୍ତ୍ୟପୁରକୁ ବୁଲିବା ପାଇଁ, ଇଏ ଯେତେବେଳେ ଦେବଳଙ୍କର ଏଇ ସୁନ୍ଦର ରୂପଟାକୁ ଦେଖିଦେଲା, ରମ୍ଭା ମନେ ମନେ ଚିନ୍ତା କଲା ଏବଂ ତାଙ୍କ ପାଖରେ ଯାଇ ପହଞ୍ଚିଲା, କହିଲା ତମେ ମୋତେ ଗ୍ରହଣ କର, ତା ବିନିମୟରେ ତମେ ଯାହା କହିବ ମୁଁ ଦେବି, କିନ୍ତୁ ମୋତେ ତମେ ଗ୍ରହଣ କର, ତମେ ଯେତେ ଧନ ଯାହା ଚାହିଁବ କିନ୍ତୁ ମୁଁ ତମକୁ ଯେମିତି ହେଲେ ପାଇବି। ଦେବଳ ଋଷି କହିଲେ, କହିଲେ ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ, କାରଣ ମୁଁ ଋଷିପୁତ୍ର ଏବଂ ମୋ ପାଖରେ ସଂଯମ ଶକ୍ତି ଅଛି, ତମେ ଯେତେ ମୋତେ ଆକର୍ଷିତ କର ମୁଁ ଯିବିନି। ରମ୍ଭା ଏଇଠି ଏତେ ପରିମାଣରେ କ'ଣ କ'ଣ କହନ୍ତି ତାଙ୍କୁ, କ୍ଷୋଭିତା ବା କ୍ରୋଧ, କ୍ରୋଧିତା ଏତେ ପରିମାଣରେ ହେଇଗଲେ, ସେ ଅଭିଶାପ ଦେଲେ, ଓହୋ ତମେ ଦେଖିବାକୁ ଅତି ସୁନ୍ଦର ବୋଲି ବହୁତ ଅହଙ୍କାର ତମ ମନରେ, ବହୁତ ସୁନ୍ଦର ବୋଲି ବହୁତ ଗର୍ବ ତମ ମନରେ, ସେଇଥିପାଇଁ ମୋ ପ୍ରେମକୁ ତମେ ପ୍ରତ୍ୟାଖ୍ୟାନ କରିଦେଲ, ମୁଁ ଅଭିଶାପ ଦଉଛି ତମେ ସୁନ୍ଦର ରୂପ କଦର୍ଯ୍ୟ ବା ବିକୃତ ହେଇଯାଉ, ତମ ଦେହରେ ଆଠଟା ବାଙ୍କ ହେଇଯାଉ। ରମ୍ଭାଙ୍କ ଅଭିଶାପ ଫଳିଲା, ଆଠଟି ବାଙ୍କ ହେଇଗଲା, ରୂପ କଦର୍ଯ୍ୟ ହେଇଗଲା। ଏ ଦେବଳ ଋଷି ଅଷ୍ଟବକ୍ର ନାମରେ ପରିଚିତ ହେଲେ, ଏକଥା ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛି, ଏହା ସତ୍ୟ।